ନାଗରିକଙ୍କର ମୋଦୀ ହେଲେ ପ୍ରଥମ ପସନ୍ଦ। ସୀମା ବିବାଦ ସତ୍ତ୍ୱେ ଚୀନ ନାଗରିକ କଲେ ମୋଦୀଙ୍କୁ ପ୍ରଶଂସା। ଚୀନର ସରକାରୀ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସର ସର୍ଭେ ଅନୁସାରେ ଚୀନ ନାଗରିକ ନିଜ ନେତା ନୁହେଁ ବରଂ ଭାରତର ସର୍ବୋତ୍ତମ ନେତା ମୋଦୀଙ୍କୁ ପସନ୍ଦ କରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଲୋକପ୍ରିୟତା କେବଳ ଭାରତରେ ନୁହେଁ ବିଦେଶରେ ମଧ୍ୟ ବୃଦ୍ଧି ପାଉଛି। ଚାଇନାରେ ମଧ୍ୟ ବହୁ ସଂଖ୍ୟକ ଲୋକ ତାଙ୍କର ପ୍ରଶଂସକ ଅଟନ୍ତି। ଚୀନର ପ୍ରାୟ 51% ଲୋକ ଭାରତର ପ୍ରଧାନମନ୍ତ୍ରୀ ମୋଦୀ ସରକାରଙ୍କୁ ନେଇ ବେଶ୍ ଖୁସି। ଚୀନର 70% ଲୋକ ଭାରତୀୟମାନେ ଚୀନ ବିରୋଧୀ ବୋଲି ଜାଣିଲେ ମଧ୍ୟ ସେମାନେ ମୋଦୀ ସରକାରଙ୍କୁ ପସନ୍ଦ କରନ୍ତି ବୋଲି ନିକଟରେ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ହୋଇଛି। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଭାରତ ସହ ସମ୍ପର୍କ ଉପରେ ଏକ ସର୍ଭେ କରିଥିଲେ। ଏହି ସର୍ଭେକ୍ଷଣର ଫଳାଫଳ ଦର୍ଶାଇଛି ଯେ ଚୀନ ଲୋକମାନେ ସେମାନଙ୍କ ନେତାଙ୍କ କାର୍ଯ୍ୟରେ ଖୁସି ନୁହନ୍ତି। ଅନ୍ୟପକ୍ଷରେ ଏହି ସର୍ଭେରେ ପ୍ରାୟ 51% ଚୀନ ଲୋକ ଭାରତର ମୋଦୀ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଲଦାଖର ଗଲୱାନ ଭ୍ୟାଲିରେ ଭାରତ ଏବଂ ଚୀନ ସୈନ୍ୟ ମଧ୍ୟରେ ସଂଘର୍ଷର 3 ମାସ ପରେ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉପରେ ଏହି ସର୍ଭେ କରିଥିଲେ। ଏହି ସର୍ଭେ ଅନୁସାରେ ଚୀନ ଲୋକମାନେ ଭାରତର ମୋଦୀ ସରକାର ଓ ତାଙ୍କର କାର୍ଯ୍ୟକ୍ଷମତାର ପ୍ରଶଂସକ ଅଟନ୍ତି। ଗ୍ଲୋବାଲ ଟାଇମ୍ ସର୍ଭେରେ 70% ଚୀନ ଲୋକ ଅନୁଭବ କରନ୍ତି ଯେ ଭାରତରେ ଚୀନ ବିରୋଧୀ ଚିନ୍ତାଧାରା ବହୁତ ଅଧିକ। ତଥାପି 30% ଲୋକ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ବୋଲି ଅନୁଭବ କରୁଛନ୍ତି। 9% ସ୍ୱଳ୍ପ ମିଆଦିରେ ସମ୍ପର୍କ ସୁଦୃଢ଼ ହେବ ବୋଲି ଅନୁଭବ କରୁଥିବା ବେଳେ 25% ଲୋକ ବିଶ୍ୱାସ କରନ୍ତି ଯେ ଏହି ସମ୍ପର୍କ ସୁଦୃଢ଼ ହେବା ପାଇଁ ଦୀର୍ଘ ସମୟ ଲାଗିପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ଟ।